ଗୋଟିଏ ଜଙ୍ଗଲରେ ହରିଣଟିଏ ତା ଛୁଆ ସହ ରହୁଥିଲା। ସେହି ଜଙ୍ଗଲରେ ଗୋଟିଏ ବାଘ ବି ଥିଲା। ସେ ବାଘର ନଜର ଥିଲା ହରିଣ ଆଉ ତା ଛୁଆ ଉପରେ। ଦିନେ ବାଘ ହରିଣ ଓ ତା ଛୁଆକୁ ଦେଖି ମନେ ମନେ ଭାବିଲା, ଓହୋ, କେତେ ଦିନ ଏମିତି ଆଉ ଏ ଦୁଇଟାକୁ ଦେଖୁଥିବି। ଏ ବୁଢ଼ା ବୟସରେ ଦୌଡ଼ି ଯାଇ ଝାମ୍ପ ମାରି ଶିକାର କରିବା ମୋ ପକ୍ଷେ ଅସମ୍ଭବ। ଯଦି ଗୋଟେ ସୁଯୋଗ ମିଳନ୍ତା, ପ୍ରଥମେ ଇଏ ଛୁଆ ହରିଣଟିକୁ ଖାଆନ୍ତି, ଆଉ ତାପରେ ଯାଇ ତା ବାପାକୁ। ହେଲେ ସେ ସୁଯୋଗ ମୋତେ କେବେ ମିଳିବ କେଜାଣି। ଏମିତି କିଛି ଦିନ ଗଲା ପରେ ବର୍ଷା ନହେବା ଫଳରେ ଜଙ୍ଗଲରେ ଦୁବ ଘାସଟିଏ ବି ଦେଖିବାକୁ ମିଳିଲା ନାହିଁ। ବାପା ବାପା, ମୋତେ ବହୁତ ଜୋରେ ଭୋକ କଲାଣି। ମୁଁ କ'ଣ ଖାଇବି? ଆରେ କ'ଣ ଆଉ କରିବା କହ? ଇଏ ଜଙ୍ଗଲରେ ତ କଞ୍ଚା ଘାସ ନାହିଁ, ସବୁଆଡ଼େ ପଡ଼ିଆ ପଡ଼ିଛି। ନା ନା, ସେସବୁ ମୁଁ କିଛି ଜାଣିନି। ମୋତେ ଜୋରେ ଭୋକ କଲାଣି। ତୁମେ ଯୋଉଠୁ ବି ହେଲେ ମୋ ପାଇଁ ଖାଇବା ଯୋଗାଡ଼ କର। ହଉ ଠିକ୍ ଅଛି, ଆଉ ତୁ ବ୍ୟସ୍ତ ହନା, ମୁଁ ଯାଇ ଦେଖି ଆସେ। ନିଜର ପିଲା ପାଇଁ ଖାଦ୍ୟ ଅନ୍ୱେଷଣରେ ହରିଣ ବାହାରିଗଲା। ସବୁଆଡ଼େ ବୁଲିବା ସତ୍ତ୍ୱେ ତାକୁ କଞ୍ଚା ଘାସ କୋଉଠି ବି ମିଳିଲା ନାହିଁ। ଶେଷରେ ସେ ମନ ଦୁଃଖରେ ଯାଇ ଗୋଟେ ଗଛ ତଳେ ନିରାଶ ହୋଇ ଛିଡ଼ା ହୋଇ ପଡ଼ିଲା। ସେହି ଗଛ ତଳେ ଥିବା ପଥର ସନ୍ଧିରେ ଠେକୁଆଟିଏ ରହୁଥିଲା। ହରିଣକୁ ଉଦାସ ଥିବାର ଦେଖି, ଆରେ ହରିଣ ଭାଇ, ତୁମେ ଏମିତି ଉଦାସ ଜଣାପଡ଼ୁଛ ଯେ? କ'ଣ ଆଉ କହିବି ଲୋ ଠେକୁଆ, ମା ଛେଉଣ୍ଡି ପିଲାଟା ମୋର ଖାଇବା ନ ପାଇ ଡହଳ ବିକଳ ହେଉଛି। ହେଲେ ମୋ ବାପା ହୋଇ କିଛି ବି କରିପାରୁନି। କାଇଁ, ସେ କ'ଣ ଘାସ ଖାଉନି କି? ଆରେ ଏଠି ଘାସ ଥିଲେ ସିନା ସେ ଖାଇବ, ସବୁଆଡ଼େ ତ ମାଟି ଫାଟି ଆଁ କରିଛି, କଞ୍ଚା ଘାସ କେଉଁଠୁ ମିଳିବ? ଆରେ ହରିଣ ଭାଇ, ତୁମେ ବ୍ୟସ୍ତ ହୁଅନି। ମୁଁ ଏ ଘାସ ବହୁତ ଦୂରରୁ ଆଣିଥିଲି, ତୁମେ ନେଇଯାଅ। ହରିଣ ଘାସ ନେଇ ଫେରି ଆସିଲା। ଆଉ ତାପରେ ସେ ଦେଖିଲା ତା ଛୁଆ ସେଠି ଆଉ ନାହିଁ। ଠିକ୍ ସେତିକି ବେଳେ ସେ ବୁଢ଼ା ବାଘ ହରିଣ ଆଗରେ ଆସି ଛିଡ଼ା ହୋଇଗଲା ଆଉ କହିଲା, ହେ ହା ହା ହା, ହେ ହା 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 ହା, ହେ ହା ହା ହା। ମୁଁ ତତେ ଜମା ବି ଛାଡ଼ିବିନି। ବହୁଦିନ ତୁମ ବାପ ଝିଅ ଉପରେ ମୋର ନଜର ଥିଲା, ଆଉ ଏ ସୁବର୍ଣ୍ଣ ସୁଯୋଗକୁ ମୁଁ ହାତ ଛଡ଼ା କରିଦେବିନି କେମିତି? ହେ ହା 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 ହା, ହେ ହା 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 ହା। ତାହା ମାନେ ତୁ ମୋ ଛୁଆକୁ ନେଇଯାଇଛୁ? ହଁ, ମୁଁ ତ ପିଲାକୁ ରଖିଛି। ଆଉ ତୁ ଯଦି ମୋ କଥା ନ ମାନିବୁ, ତେବେ ମୁଁ ତୋ ପିଲାକୁ ମାରି ଖାଇଯିବି। ନା ନା, ତୁ ଏମିତି କରନି, ଏତେ ତୁ ନୃଶଂସ ହୁଅନି ତୁ। ମୁଁ ତୋ କଥା ଦଉଛି, ମୁଁ ତୋର ସବୁ କଥା ମାନିବି। ବାଘ ଭାଇ, ତୁ ମୋ ପିଲାକୁ ମୋତେ ଫେରେଇ ଦେ, ବାଘ ଭାଇ। ହଁ, ମୁଁ ତୋ ପିଲାକୁ ତୋତେ ଫେରାଇ ଦେବି, କିନ୍ତୁ ତୋ ପୂର୍ବରୁ ତୋତେ ଗୋଟେ ମାସ ପର୍ଯ୍ୟନ୍ତ ମୋ ପାଇଁ କାମ କରିବାକୁ ପଡ଼ିବ। ତାପରେ ଯାଇ ମୁଁ ତୋତେ ତୋ ପିଲାକୁ ଫେରାଇ ଦେବି। ଠିକ୍ ଅଛି, ତାହେଲେ ମୁଁ ତୋ କଥାରେ ରାଜି। ହେଲେ ମୋତେ କ'ଣ କରିବାକୁ ପଡ଼ିବ ବାଘ ଭାଇ? ଆରେ ବେଶୀ କିଛି ନୁହେଁ ମ, ମୋ ପାଇଁ ସବୁଦିନ ଭଲ ଭଲ ସୁଆଦିଆ ଖାଦ୍ୟ ଯୋଗାଡ଼ କରିଦେବୁ। ହଉ ବାଘ ଭାଇ, ମୁଁ ଆସୁଛି। ଠିକ୍ ଅଛି। ହରିଣ କ'ଣ କଲା ନା, ବାଘ ପାଖକୁ ଗାଈ, ମୂଷା, ହଂସ ଆଦି ନେଇ ପହଞ୍ଚିଲା। ଏମିତି ମାସେ ପୂରିଗଲା।
ହରିଣ ବାଘକୁ ଦିନେ କହିଲା, ବାଘ ଭାଇ, କଥା ମୁତାବକ ମୋର ମାସଟା ପୁରିଗଲା। ଆଉ ମୋ ଛୁଆକୁ ମୋତେ ତୁ ଫେରାଇ ଦେ। ନାଇଁ ନାଇଁ, ସେମିତି ହବନି। ମୋ ପାଇଁ ଆହୁରି ଗୋଟେ ମାସ ଖାଦ୍ୟ ଯୋଗାଡ଼ କରିବାକୁ ପଡ଼ିବ। ନହେଲେ ତୋ ଛୁଆକୁ ଏଇନା ଖାଇଦେବି। ହେଲେ ତୁ ତ ମୋତେ କହିଥିଲୁ। ଚାହୁଁଛୁ ନା ଏଇନା ଦେଖିବୁ? ଏମିତି ମାସ ପରେ ମାସ ଗଡ଼ି ଚାଲିଲା। ବାଘ ହରିଣକୁ ଭୟ ଦେଖାଇ ଚୁପ୍ କରାଇ ଦେଉଥିଲା। ଦିନେ ହରିଣ ଏମିତି ବୁଲୁ ବୁଲୁ ଠେକୁଆ ସହ ପୁଣି ତାର ଦେଖା ହୋଇଗଲା। ଆରେ ହରିଣ ଭାଇ, ପୁଣି କାହିଁ ଏମିତି ଉଦାସରେ ବୁଲୁଛ? ତୁମର ପୁଣି କ'ଣ ହେଲା କି? ହରିଣ ଠେକୁଆକୁ ସମସ୍ତ ଘଟଣା କହିଲା। ସବୁ କଥା ଶୁଣିଲା ପରେ ଠେକୁଆ ହରିଣଟିକୁ କହିଲା, ଆରେ ହରିଣ ଭାଇ, ତୁମକୁ ସେ ବାଘ ଠକୁଛି। ମିଛ କଥା କହି ସେ ତୁମକୁ ତାର କାମରେ ଲଗାଉଛି। ଇଏ ତୁ କ'ଣ କହୁଛୁ ଠେକୁଆ? ମୁଁ ସତ କହୁଛି ହରିଣ ଭାଇ, ସେଟା ଗୋଟେ ବୁଢ଼ା ବାଘ। ନିଜେ ଶିକାର ନ କରି ପାରି ସେ ତୁମ ଆଗରେ ମିଛ କହି ତୁମ ଦ୍ୱାରା ଶିକାର କରି ନିଜର ପେଟ ପୋଷୁଛି। ହେଲେ ତୁ ଏ କଥା ଜାଣିଲୁ କେମିତି? କାରଣ ସେ ବାଘ ମୋ ସହ ବି ଏଇ ଖେଳ ଖେଳି ସାରିଛି। ମୋ ପିଲାକୁ ସେ ଆଗରୁ ମାରି ଖାଇସାରିଥିଲା। ଖାଲି ନିଜର ପେଟ ପୋଷିବା ପାଇଁ ସେ ମୋ ସହ ଏଇଆ ହିଁ କରିଥିଲା। ତା ମାନେ ସେ ମୋ ଛୁଆକୁ ମାରି ଖାଇ ଦେଇଛି। ଏଇଟା କାନ୍ଦିବାର ସମୟ ନୁହେଁ ହରିଣ ଭାଇ, ଏଇଟା ସେ ବାଘକୁ ଉଚିତ ଶିକ୍ଷା ଦେବାର ସମୟ। ବୁଢ଼ା ହେଲେ ବି ସେ ଗୋଟେ ବାଘ। ଆମେ ତାର କ'ଣ ବା କରିପାରିବା କହିଲୁ? ସେ ଆମକୁ ମାରିକି ଖାଇଯିବ। ତାକୁ ଆମେ ବଳରେ ନୁହେଁ, ବୁଦ୍ଧିରେ ହିଁ ମଜା ଚଖେଇବାକୁ ହିଁ ପଡ଼ିବ। ଚାଲ ଆମେ ବୁଢ଼ା ବାଘ ପାଖକୁ ଯିବା, ଦେଖିବା କୋଉ ପାଣି କୁଆଡ଼େ ଯାଉଛି। ଠେକୁଆ ଆଉ ହରିଣ ବାଘର ଗୁମ୍ଫା ପାଖକୁ ଚାଲିଲେ। ଠେକୁଆ ତା ଚତୁରତା କାରଣରୁ ବାଘକୁ ଶିକେଇକି ନେଇ ଗୋଟେ କିଆବୁଦ ମୂଳକୁ ପଳେଇଗଲା। ବଣ ଭିତରୁ ଗୋଟେ ସାପ ଆସି ବାଘକୁ ଚୋଟ ମାରିଦେଲା ଓ ବାଘ ସେଠି ମରିଗଲା। ଠକିବା କିମ୍ବା ଧୋକା ଦେବା ସବୁବେଳେ ନିଜ ପାଇଁ କ୍ଷତିକାରକ ହୋଇଥାଏ। ତେଣୁ ଧୋକା ଦେବା ଆଗରୁ ଚିନ୍ତା କରିବା ନିହାତି ଦରକାର।